ସମସ୍ତଙ୍କ ଜୀବନରେ ଜଣେ ନା ଜଣେ ବନ୍ଧୁ ଥାଆନ୍ତି, ସେ ଝିଅ ହଉ କି ପୁଅ ହଉ। କାରଣ ବନ୍ଧୁ ବିନା, ସାଙ୍ଗ ବିନା ଆମେ ରହିପାରୁନା। ଯେଉଁ କଥା ବାପା ମାଆଙ୍କ ସାଙ୍ଗରେ ସେୟାର କରିପାରୁନେ, ସେ କଥା ଗୋଟେ ସାଙ୍ଗ ସାଙ୍ଗରେ ସେୟାର କରୁ, କାରଣ ସେଠି ଥାଏ ବିଶ୍ୱାସ, ଭରସା। ପିଲାବେଳେ ପାଠ ପଢ଼ିଲା ବେଳେ ସେ ସ୍କୁଲର ଦୁଷ୍ଟାମି, ସେ ଖରାବେଳେ ସେ ଲୁଚିକି ଯାଇ ଗାଁ ପିଲାମାନଙ୍କ ସାଙ୍ଗର ଖେଳିବା, ସେ ବୁଲିବା, ସେ ମଜା, ସେ ମଜା ଆଉ କେଉଁଠି ମିଳିବନି। ପିଲାଦିନର ସେ ସାଙ୍ଗ, ସେ ମସ୍ତି ଟଙ୍କା ଦେଇ କିଣିପାରିବନି, କାରଣ ସେ ବିତି ଯାଇଥିବା ଦିନ ଆଜି ବହୁତ ମନେ ପଡ଼େ। ସେ ପିଲାଦିନେ ସ୍କୁଲ ଛୁଟି ହେଇ ଆସିଲେ ସାଙ୍ଗମାନଙ୍କ ସାଙ୍ଗରେ ଖଡ଼ା ପକେଇତେ ଆମେ ଯାଉ। ସେସବୁ ପିଲାଦିନର କଥା, ଅଲ୍ଡ is gold କଥାର ନାହିଁ କି? ଠିକ୍ ସେଇଭଳି ପିଲାଦିନ କେହି ଫେରେଇ ପାରିବେନି, ସେଇ ସାଙ୍ଗ, ସେଇ ମସ୍ତି। କିନ୍ତୁ ଆଜିକାଲି ଦୁନିଆରେ ସାଙ୍ଗମାନେ ସ୍ୱାର୍ଥପର ହେଇଯାଉଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ବାଇକ୍ରେ ବୁଲଉଥିବ, ତାଙ୍କୁ ପଇସା ଦେଉଥିବ, ସେ ପର୍ଯ୍ୟନ୍ତ ତମ ସାଙ୍ଗ। କିନ୍ତୁ ଯେତେବେଳେ ବିପଦରେ ପଡ଼ିଥିବ, ସେମାନେ ଶୁଣନ୍ତି। କେଜାଣି କାହିଁକି ସ୍ୱାର୍ଥପର ହେଇଯାନ୍ତି ସମସ୍ତେ। ୟା କ'ଣ ଆମ ବନ୍ଧୁତା?